ନିର୍ବାଚନ ମଣ୍ଡଳୀର ବିଧାୟକ ଅନାମ ନାୟକଙ୍କ ନେତୃତ୍ୱରେ ବିଜୁ ଜନତା ଦଳ ପକ୍ଷରୁ ବ୍ଲକସ୍ତରୀୟ ନୂଆଖାଇ ଭେଟଘାଟ ଉତ୍କଳ ବଜାର ପଡ଼ିଆରେ ଅନୁଷ୍ଠିତ ହୋଇଯାଇଛି। ଏଥିରେ ମୁଖ୍ୟ ଅତିଥି ନଗର ଉନ୍ନୟନ ଓ ଜଳସମ୍ପଦ ମନ୍ତ୍ରୀ ତଥା ବିଜେଡ଼ିର କଳାହାଣ୍ଡିର ପର୍ଯ୍ୟବେକ୍ଷକ ନିରଞ୍ଜନ ପୂଜାରୀ ଯୋଗ ଦେଇଥିଲେ। ଉତ୍ସବରେ ଲାଞ୍ଜିଗଡ଼ ବିଧାୟକ ବଳଭଦ୍ର ମାଝୀ, ବିଜେଡି ଯୁବ ସଭାପତି ଆଦିତ୍ୟ ନନ୍ଦ, ପୂର୍ବତନ ନଗର ସମ୍ପାଦକ ସୟଦ ସମିମ, ବାଲସୀ ଗ୍ରାମ ପଞ୍ଚାୟତର ପୂର୍ବତନ ସରପଞ୍ଚ ଠାକୁର ସାହୁ, ପୂର୍ବତନ ଏମ୍ପି ସୁବାସ ନାୟକ, ଧବଳେଶ୍ୱର ମହାପାତ୍ର, ଭବାନୀ ଶଙ୍କର ମିଶ୍ର, ପ୍ରାଣନାଥ ନାୟକ, ସୁଧାରୀ ପଟ୍ଟନାୟକ, ଭବାନୀ ଶଙ୍କର ନିଆଳ ପ୍ରମୁଖ ବ୍ୟକ୍ତି ଯୋଗଦେଇ ପଶ୍ଚିମ ଓଡ଼ିଶାର ଗଣପର୍ବ ନୂଆଖାଇ ଉପରେ ଆଲୋକପାତ କରିଥିଲେ। ଉତ୍ସବରେ କେସିଙ୍ଗା ବ୍ଲକର ବିଭିନ୍ନ ଅଞ୍ଚଳର ପ୍ରାୟ 3000ରୁ ଉର୍ଦ୍ଧ୍ୱ ଲୋକ ଅଂଶଗ୍ରହଣ କରିଥିଲେ। ସମ୍ବଲପୁରୀ ନାଚ ଗୀତ ଆଦି ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ବିଜୁ ଜନତା ଦଳର ଜିଲ୍ଲା ଅନୁସୂଚିତ ଜାତି ଶାଖା ସଭାପତି ସୁରେଶ ମହାନନ୍ଦ ଧନ୍ୟବାଦ ଅର୍ପଣ କରିଥିଲେ। କଲ୍ଲାମୁଣ୍ଡାରୁ ସୌମ୍ୟରଞ୍ଜନ ତ୍ରିପାଠୀଙ୍କ ରିପୋର୍ଟ, ଏକାମ୍ର ମିଡିଆ।